ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଜିର ଏହି ଭିଡ଼ିଓରେ କିଛି ବୈଜ୍ଞାନିକ ଯନ୍ତ୍ରର ନାମକରଣ ଏବଂ ଏହାର ବ୍ୟବହାର ବିଷୟରେ ଜାଣିବା। ସୋନାର, ଏହାର ବ୍ୟବହାର ସମୁଦ୍ର ଭିତରେ ଛୁପି ହୋଇ ରହିଥିବା ବସ୍ତୁକୁ ପତା ଲଗାଇବା ପାଇଁ କରାଯାଇଥାଏ। ଏନିମୋମିଟର, ଏହି ପ୍ରକାର ଯନ୍ତ୍ରରେ ବାୟୁର ଗତି ମାପିବା ପାଇଁ ବ୍ୟବହାର କରାଯାଇଥାଏ। ପାଇରୋମିଟର, ଏହି ପ୍ରକାର ଯନ୍ତ୍ରରେ ଉଚ୍ଚ ତାପମାତ୍ରାକୁ ମାପିବା ପାଇଁ ପାଇରୋମିଟରକୁ ବ୍ୟବହାର କରାଯାଇଥାଏ। ବେରୋମିଟର, ଏହି ଯନ୍ତ୍ର ଦ୍ୱାରା ବାୟୁମଣ୍ଡଳ ଦାବ ମାପିବାରେ ବ୍ୟବହାର କରାଯାଇଥାଏ। ହାଇଡ୍ରୋମିଟର, ଏହି ପ୍ରକାର ଯନ୍ତ୍ର ପାଣିର ଘନତ୍ୱ ମାପିବାରେ ବ୍ୟବହାର କରାଯାଇଥାଏ। ହାଇଗ୍ରୋମିଟର, ହାୱାର ଆର୍ଦ୍ରତାକୁ ମାପିବା ପାଇଁ ଏହି ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ଲ୍ୟାକ୍ଟୋମିଟର, କ୍ଷୀରର ଘନତ୍ୱ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଷ୍ଟେଥୋସ୍କୋପ୍, ଏହି ଯନ୍ତ୍ର ହୃଦୟର ଧଡ଼କନକୁ ଶୁଣିବା ପାଇଁ ବ୍ୟବହାର କରାଯାଇଥାଏ। ସ୍ପିଗ୍ନୋମେନୋମିଟର, ଏହି ଯନ୍ତ୍ର ବ୍ଲଡ୍ ପ୍ରେସରକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। କ୍ୟାରେଟ୍ ମିଟର, ସୁନାର ଶୁଦ୍ଧତାକୁ ପତା ଲଗାଇବା ପାଇଁ କ୍ୟାରେଟ୍ ମିଟରକୁ ବ୍ୟବହାର କରାଯାଇଥାଏ। ଲକ୍ସ ମିଟର, ପ୍ରକାଶର ତୀବ୍ରତାକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ସିସ୍ମୋଗ୍ରାଫ, ଏହି ଯନ୍ତ୍ର ଭୂକମ୍ପର ତୀବ୍ରତା ଜାଣିବା ପାଇଁ ବ୍ୟବହାର କରାଯାଏ ଏବଂ ରିକ୍ଟର ପୈମାନାରେ ଏହାକୁ ମପାଯାଇଥାଏ। ଫେଦୋମିଟର, ସମୁଦ୍ରର ଗଭୀରତାକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ପୋଲିଗ୍ରାଫ, ଏହି ଯନ୍ତ୍ର ଝୁଟର ପତା ଲଗାଇଥାଏ।